ખુશ લાગું છે આશિષ વાજી કે તો કાલી કઈનું થિલુ આજે આસલું બહુ ખુશ લાગું છે આપણો આગ્રહ આસ્તવે આસોર કિંતુ નિર્વાચન જીતી કે આસસંતી ગણે વિધાયિકા હિસાબ રે આગે બહુત લેબે પ્રથમ વર્તમાન વિધાયક હોઈ આસલે આશીર્વાદ લે કોણ કહેલે છો କିଛି ନାହିଁ, ଶୁଭକାମନା ଦେଲେ ଆଉ ହେନ୍ତି ବି ଘରେ ତ ମୁଇଁ ବହୁ ଏକା ଏ ନା, ଆମେ ବାହାରେ ମୋର କନଷ୍ଟିଚୁଏନ୍ସିରେ ମୁଁ ଗୋଟେ ବିଧାୟିକା ଏ, ବଟ୍ ମୋର ଘରେ ମୁଇଁ ଝିଅ ଆଉ ଇନୁ ଗୋଟେ ବହୁ, ଆଉ ଇନୁ ବି ମୋତେ ଝିଅ ଲେଖା ଏକା ସମସ୍ତେ ରଖସନ୍। କେତେ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର ବଢ଼ିଗଲା? ଏବେ ବହୁତ ରେସ୍ପନ୍ସିବିଲିଟି ବଢି ଯାଇଛି। ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା, ଯେଉଁଭଳି ଭାବରେ ଆପଣଙ୍କୁ ଆକ୍ଷେପ କଲା ଭଳି କଥା କହୁଥିଲେ, ଶେଷରେ ଭୋଟ୍ରେ ଯାହାକି ଜବାବ ଦିଆଯାଇଛି, ଆପଣ ସେତେବେଳେ ବହୁ ବ୍ୟବଧାନରେ ବିଜୟ କରିଛନ୍ତି, ବିଧାୟକ ହେଇସାରିଛନ୍ତି, ଏବେ କ'ଣ କହିବେ ସେମାନଙ୍କୁ? ମୋତେ କିଛି କହିବାର ନାହିଁ ଆଜ୍ଞା, ଆମର ପଦମପୁରବାସୀ ତା'ର ଜବାବ ଦେଇସାରିଛୁ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବେ, ଆଶୀର୍ବାଦ ନେବେ, କେମିତି କ'ଣ ରହିବ? ଏବେ ତ ଯିମୁ, ଆମେ 5ଟାରେ ବି ତାଙ୍କୁ ଭେଟିବାର ଅଛି, ଯିମୁ ଏବେ। ଯେତେବେଳେ ଆସି ଆଜି ପହଞ୍ଚିଲେ, ଶାଶୁ ଶ୍ୱଶୁରଙ୍କୁ ଆଶୀର୍ବାଦ ନେଲେ ମୁଣ୍ଡିଆ ମାରି, କ'ଣ କହିଲେ ସେମାନେ? ପ୍ରଥମ ପ୍ରାଥମିକ ରିଆକ୍ସନ୍ କ'ଣ ଥିଲା ଆପଣଙ୍କ ପ୍ରତି? ଆଶୀର୍ବାଦ ଦେଲେ, ସେମାନେ ଖୁସି ହେଲେ, ଆଶୀର୍ବାଦ ଦେଲେ, ଖୁସି ଲାଗିଲା ସବୁ ଦେଖି। କ'ଣ ଶାଶୁ କ'ଣ କହିଲେ? ଶାଶୁ ଆଶୀର୍ବାଦ ଦେଲେ। ପୂର୍ବରୁ ଆପଣ ଆସିଛନ୍ତି ଶାଶୁଘରକୁ, ବିଧାୟକ ଜିତିବା ପରେ ଆସିଛନ୍ତି, କ'ଣ କେତେ ଖୁସି ଆପଣ? କିଛି ଡିଫରେନ୍ସ ନାହିଁ ନ, ସେମାନେ ଆଗରୁ ବି ମୋତେ ଝିଅ ପରି ଦେଖୁଥିଲେ, ଏବେ ବି ସେଇଟା କରୁଛନ୍ ଆଜ୍ଞା। ତ ଦେଖିବେ କି ଯେତେବେଳେ ନିର୍ବାଚନ ହେଉଥିଲା ଆପଣଙ୍କୁ ଆକ୍ଷେପ କଲା ଭଳି କଥା କହୁଥିଲେ, ସବୁ ଗୋଟେ ସାଂସଦ ଯିଏ ଥିଲେ, ଅନେକ ସାଂସଦ ମଧ୍ୟ କହୁଛନ୍ତି, ମହିଳା ସାଂସଦ କହୁଛନ୍ତି, ପୁରୁଷ ସାଂସଦ ମଧ୍ୟ କହୁଛନ୍ତି, ସେମାନଙ୍କୁ ଜବାବ ଆଜି ମିଳିଯାଇଛି? ଆଜ୍ଞା, ଆମର ପଦମପୁରବାସୀ ସେଇଟା ଜବାବ ଦେଇସାରିଛନ୍। ତ ଆଗକୁ କେମିତି ରହିବ, ସେବା କରିବେ? ହଁ, ଆମେ ଆମର କନଷ୍ଟିଚୁଏନ୍ସିରେ ମୋର ବାପା ଯେନ୍ତା ଥିଲେ, ମୁଁ ବି ସେମିତି ରହିବି। ଯେତେବେଳେ ପ୍ରଚାର ହେଉଥିଲା କହୁଥିଲେ କି ସେ ସତ୍ୟବାଦୀର ବୋହୁ, ପଦ୍ମପୁରରେ କିଛି କାମ କରିବେନି, ଜିତିଗଲେ ସେଠି ପଳେଇବେ, ସବୁ କଥା କହୁଥିଲେ, ଏବେ କେମିତି ଦୁଇ ପଟର ଦାୟିତ୍ୱ? ନାଇଁ, ମୁଇଁ ସେନୁ କହିଥିଲି ବି, ଇନୁ ବି ଏକା କହୁଛେ, ମୁଁ ସେନ ଟୁକେଲେ, ସେନ ଝିଏ, ସେନୁ ରହିଥିଲି, ସେନୁ ବଢ଼ିଛେ, ଆଉ ମୋର ବାପା ଯେନ୍ତା ସେନ ସେବା କରୁଥିଲେ, ମୁଁ ବି ସେନ୍ତା ସେବା କରିବି। ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ରହିଥିଲେ, ସେଥିରେ ଭୋଟ ଦେଇ ବିଜୟ ଲାଭ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପଥର ଯିଏକି ଯେଉଁଭଳି ଭାବରେ ବିଜେପି ଯେଉଁ ହୀନ ରାଜନୀତି କରୁଥିଲା, ସେ ସବୁ ବିଫଳ ହୋଇଛି, ସେଥିରେ ବର୍ଷା ପରିବାକୁ ପୁଣି ବିଜୟ ଲାଭ କରିଛନ୍ତି।